ସର୍ବଶକ୍ତିମାନ, ସର୍ବନ୍ତର୍ଯ୍ୟାମୀ ସଦାପ୍ରଭୁ ପରମେଶ୍ୱରଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ, ଯିଏକି ଦୀନ ଦୁଃଖୀମାନଙ୍କର ପରମେଶ୍ୱର, ସେ ଦୃଢ଼ ଆଶ୍ରୟଗଡ଼ ଏବଂ ସେ ଯେ ଆମମାନଙ୍କର ଆଶ୍ରୟ ନଗର, ଏହା ଆମମାନେ ଜାଣିଅଛୁ, ଅନୁଭବ କରିଥିବାରୁ ଆଜି ପୁଣି ଥରେ ପ୍ରଭୁ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଆମମାନଙ୍କୁ ଉତ୍ସାହ ଏବଂ ପ୍ରେରଣା ଦେଇଅଛନ୍ତି। ଆପଣମାନଙ୍କୁ ମଧ୍ୟ ମୋହର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରିବା ସହିତ ଆଜିର ଏହି ଅନଲାଇନ୍ ଗୁରୁବାର ପ୍ରାର୍ଥନା ସଭାକୁ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁମାନେ, ଆଶା କରି ଆପଣମାନେ ଆନନ୍ଦିତ ଅଛନ୍ତି। ସୋମବାର ପ୍ରାର୍ଥନା ସଭାକୁ ସ୍ୱାଗତ ଜଣାଏ। ଦିନ କେମିତି ଗଡ଼ି ଚାଲିଛି, ଆମେ ତାର ହିସାବ ମଧ୍ୟ ରଖିପାରୁନାହୁଁ। ସେ ଯାହା ବି ହଉ, ଆଶା କରେ ଆପଣମାନେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଆଜିର ସନ୍ଧ୍ୟାରେ ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ବାକ୍ୟରୁ କିଛି ଅଂଶ ଆଲୋଚନା କରିବା ପାଇଁ ସୁଯୋଗ ରଖିଛନ୍ତି। ଆସନ୍ତୁ ଆମମାନେ ସମସ୍ତେ ଏକା ସାଙ୍ଗରେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା, ପଦେ ପ୍ରାର୍ଥନା ମଧ୍ୟ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଏହି ସମୟ ପାଇଁ। ସୁସ୍ଥ ସ୍ୱାସ୍ଥ୍ୟ ପୁଣି ସୁରକ୍ଷା ଦେଇ ଆମମାନଙ୍କୁ ରଖିଅଛ। ଜଗତର ସଙ୍କଟ ପ୍ରଭୁ ଆମମାନଙ୍କର ଚାରି ଚତୁର୍ଦିଗରେ ଏପରି ଭାବରେ ପ୍ରଭୁ ଆମମାନଙ୍କୁ ଆତଙ୍କିତ କରୁଅଛି। ପ୍ରଭୁ, ତୁମେ ଜାଣୁଛ ସବୁ କିଛି। ପ୍ରଭୁ, ତା ସାମ୍ନାରେ ଠିଆ ହେବା ପାଇଁ ଆଜି ଜ୍ଞାନୀମାନଙ୍କର, ଧନୀମାନଙ୍କର, ସମ୍ଭ୍ରାନ୍ତ ଲୋକମାନଙ୍କର ମଧ୍ୟ ସାହସ ପାଉନାହିଁ। କିନ୍ତୁ ପ୍ରଭୁ ପରମେଶ୍ୱର, ଆମେ ଏତିକି ଜାଣୁ ଯେ ତୁମେ ଆମମାନଙ୍କର ଆଶ୍ରୟ ଅଟ, ତୁମେ ଆମମାନଙ୍କର ଦୃଢ଼ ଦୁର୍ଗ ଅଟ, ତୁମେ ଆମମାନଙ୍କର ପ୍ରଭୁ ଲୁଚିବାର ସ୍ଥାନ ଅଛ। ତେଣୁ ଆମେ ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ। ଆଜିର ସନ୍ଧ୍ୟାରେ ମଧ୍ୟ ତୁମ ପବିତ୍ର ବାକ୍ୟ ଆଲୋଚନା କଲାବେଳେ, ହେ ପ୍ରେମମୟ ପ୍ରଭୁ, ଏ ପ୍ରତିକୂଳ ଅବସ୍ଥା ପ୍ରଭୁ, ବର୍ଷା ଏବଂ ଘଡ଼ଘଡ଼ିର ଶବ୍ଦ ମଧ୍ୟରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆଲୋଚନା କରିବା ପାଇଁ ଯାଉଅଛୁ, ପଦେ ପ୍ରାର୍ଥନାରେ ସମର୍ପିତ ହେବା ପାଇଁ ଯାଉଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ହୃଦୟ ମଧ୍ୟକୁ ତୁମେ ଭେଦ କରି ନିୟନ୍ତ୍ରଣ କରି ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ, ଉତ୍ସାହିତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ରୋଗୀମାନଙ୍କୁ ସୁସ୍ଥତା ଦିଅ, ଦୁଃଖୀମାନଙ୍କ ଦୁଃଖ ଦୂର କର, ସଙ୍କଟରେ ଥିବା ଲୋକମାନଙ୍କୁ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଆଜିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରୁହ। କରେଣ୍ଟର ସମସ୍ୟାକୁ, ନେଟୱାର୍କର ସମସ୍ୟାକୁ, ପୁଣି ଯାନ୍ତ୍ରିକ ତ୍ରୁଟିରୁ ଆମମାନଙ୍କୁ ଉଦ୍ଧାର କରି ରଖ। ମତେ ଲୁଚା ହଜାଅ ପ୍ରଭୁ, ତୁମେ ଠିଆ ହୁଅ, ତୁମେ କଥା କୁହ। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମର ହେଉ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଏଇ ଦିନମାନଙ୍କରେ ପ୍ରାର୍ଥନା ସଭା, ସୋମବାର ଦିନର, ଗୁରୁବାର ଦିନର ପ୍ରାର୍ଥନା ସଭାରେ ଆମେ ଯୋହନ ପୁସ୍ତକ ତାର 16 ଅଧ୍ୟାୟର 33 ପଦର ଆଲୋଚନା କରି ଆସୁଅଛୁ। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, କାରଣ ମୁଁ ଜଗତକୁ ଜୟ କରିଅଛି। ସେଇ ମୁଁ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମୁଁ ହେଉଛନ୍ତି ଆମମାନଙ୍କର ଜିହୋବା ସଦାପ୍ରଭୁ। ସେ ମୁଁ ହେଉଛନ୍ତି ଆମମାନଙ୍କର ପବିତ୍ର ଆତ୍ମା ପରମେଶ୍ୱର। ଏହି ତ୍ରିତ୍ୱ ପରମେଶ୍ୱର ସେ ଆମମାନଙ୍କୁ ପ୍ରକାଶ କରନ୍ତି ଯେ ସଙ୍କଟ ସମୟରେ ଆମ୍ଭେ ତୁମ ସଙ୍ଗରେ ଅଛୁ। ହାଲେଲୁୟା। ଗତ ଗୁରୁବାର ଦିନ ପ୍ରାର୍ଥନା ସଭା ମାଧ୍ୟମରେ ଆମମାନେ ଆଲୋଚନା କରୁଥିଲୁ ଯେ ସଦାପ୍ରଭୁ ଆମ୍ଭମାନଙ୍କର ପିତା ଅଟନ୍ତି। ସଙ୍କଟ ସମୟରେ ସଦାପ୍ରଭୁ ଆମମାନଙ୍କର ପିତା ଅଟନ୍ତି। He is our Father in the time of trouble. ମୋର ମନେ ପଡ଼େ, ଯେତେବେଳେ ସ୍କୁଲ ଚାଲିଥିଲା, ନ୍ୟୁ ଷ୍ଟୁଆର୍ଟକୁ ପିଲାମାନଙ୍କୁ ପ୍ରତିଦିନ ନେଇକି ଛାଡ଼େ, ପୁଣି ନେଇକି ଆସେ। ସେଇ ସମୟରେ ଦିନକର ଘଟଣା ମୁଁ ଦେଖିଲି ଯେ ପିଲାମାନଙ୍କୁ ଅପେକ୍ଷା କରିଥିଲା ବେଳେ ଗୋଟେ ଅପ୍ରୀତିକର ଘଟଣା ମୋ ସାମ୍ନାକୁ ଆସିଲା। ଗୋଟେ ଛୋଟିଆ ଛୁଆ ବ୍ୟାଗଟାକୁ ପଛରେ ଧରିଛି, ତା କୋଟଟାକୁ ବି ହାତରେ ଧରିଛି, ଚୁଟି ସବୁ ଏପଟେ ସେପଟେ ହେଇଛି, ଧୂଳି ଧୂସର ହେଇଛି। କାହିଁକି ନା ଚାରି ଗୋଟି ଛୁଆ ତା ପଛରେ ଲାଗିଛନ୍ତି, ତାକୁ ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି, ଠେଲୁଛନ୍ତି। ଏମିତି ଅବସ୍ଥାରେ ସେ ଆସୁଛି। ତାର ଚକ୍ଷୁରେ ମଧ୍ୟ ଲୋତକ ଅଛି। ସମସ୍ତେ ଆମେ ଦେଖୁଛୁ, କିନ୍ତୁ ହଁ, ପିଲାମାନଙ୍କର ଖେଳ ଚାଲିଛି, କିନ୍ତୁ ତା ମନରେ ଦୁଃଖ ଅଛି। ସେ ଭୟ କରୁଛି, କାରଣ ତାରି କ୍ଲାସର ଚାରି ଗୋଟି ଛୁଆ ତା ପଛରେ ଅଛନ୍ତି। ଯେତେବେଳେ ଗେଟ୍ ପାର କରି ସେମାନେ ଆସୁଛନ୍ତି, ପଛରେ ଚାରି ଜଣ ରହି ହସି ହସି ତାକୁ ଥଟ୍ଟା ପରିହାସ କରି ଠେଲା ପେଲା କରୁଛନ୍ତି। ସେଇ ସମୟରେ ହଠାତ୍ ତାର ଗୋଟେ ବ୍ୟତିକ୍ରମ ମୁଁ ଦେଖିବାକୁ ପାଇଲି। ହଠାତ୍ ସେ କଣ କରିଛି ନା, ତା ବ୍ୟାଗଟାକୁ ତଳେ କଚାଡ଼ି ଦେଲା, ତାର କୋଟଟାକୁ ତଳେ କଚାଡ଼ି ଦେଲା। ପୁଣି ଚାରି ଗୋଟି ଛୁଆ ଉପରେ ଲମ୍ପ ଦେଇ ସେ କଣ କରୁଛି? ଆକ୍ରମଣ କଲା। ସେ କେମିତି ବଳ ପାଇଲା, କେମିତି ଶକ୍ତି ପାଇଲା, ମୁଁ ଜାଣେ ନା, କିନ୍ତୁ ହଠାତ୍ ତାର ବ୍ୟତିକ୍ରମ ସେହିପରି ଭାବରେ ହେଲା। ମୁଁ କିଛି ସମୟ ପରେ ଅନୁଭବ କଲି ଯେ ତା ବାପାଙ୍କୁ ସେ ବାଇକ୍ ଉପରେ ବସିଥିବାର ଦେଖିଦେଲା। ଚାରି ଗୋଟି ଶତ୍ରୁ ବା ଚାରି ଗୋଟି ସାଥୀ ମାନେ, ଯୋଉମାନେ କି ଦୁଶ୍ମନ ହେଇକିନା ତାକୁ ଠେଲା ପେଲା କରୁଛନ୍ତି, କିନ୍ତୁ ସେ ସହ୍ୟ କରି ଆସୁଥିବା ବେଳେ ନାହିଁ ନଥିବା ଶକ୍ତି ଆଉ ତା ଶରୀର ମଧ୍ୟରେ, ମନ ମଧ୍ୟରେ, ହୃଦୟ ମଧ୍ୟରେ ପ୍ରବେଶ କଲା ଯେ ଚାରି ଜଣ ଛୁଆକୁ ମଧ୍ୟ ତାଙ୍କ ଉପରକୁ ଡେଇଁ ପଡି ସେ ଆକ୍ରମଣ କରିବାକୁ ଆରମ୍ଭ କଲା। କିଛି ମୁହୂର୍ତ୍ତରେ ବାଇକ୍ ଉପରୁ ତାଙ୍କ ବାପା ମଧ୍ୟ ଦୌଡ଼ିକି ଗଲେ ତାକୁ ଟାଣିବା ପାଇଁ। ବୁଝିବା ଅତି ସହଜ, ମୋର ପ୍ରିୟ ବନ୍ଧୁମାନେ। ବାପାଙ୍କୁ ଦେଖିଲେ ଛାତି ମୋଟା ହେଇଯାଏ, ଆମର ଛାତି ଚଉଡ଼ା ହେଇଯାଏ, ଆମର ନାହିଁ ନଥିବା ଶକ୍ତି ଆମମାନଙ୍କ ମଧ୍ୟରେ ଆସିଯାଏ। ତେଣୁ ସଙ୍କଟ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କର ପିତା ଅଟନ୍ତି। He is our Father in the time of trouble. ତେବେ ଆଜି ଆମମାନେ ଚିନ୍ତା କରିବା ଯେ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ସଦାପ୍ରଭୁ ପରମେଶ୍ୱର ସଙ୍କଟ ସମୟରେ ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ପ୍ରିୟ ବନ୍ଧୁମାନେ, ବାସ୍ତବରେ ସେ ଆମର ଆଶ୍ରୟ ଅଟନ୍ତି। ଯେଉଁମାନେ ତାଙ୍କୁ ଚାଖିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ସେମାନେ ହିଁ କହିବେ ଯେ ସେ ଆମମାନଙ୍କର ଆଶ୍ରୟ ଅଟନ୍ତି ସଙ୍କଟ କାଳରେ। ପ୍ରିୟ ବନ୍ଧୁମାନେ, ସମସ୍ତଙ୍କ ନିମନ୍ତେ ସେ ଆଶ୍ରୟ, କିନ୍ତୁ ଆଶ୍ରୟ ଶବ୍ଦର ଅର୍ଥ ସେ ଜାଣେ ଯେ କି ତଡ଼ା ଖାଇଥିବ ଘରୁ, ଯେ କି ଦୂର ବିଦେଶରେ ଏକାକୀ ହେଇ ପଡ଼ିଥିବ, ଯେ କି ସର୍ବସ୍ୱାନ୍ତ ହେଇଯାଇଥିବ, ଯାହାର ବୁଦ୍ଧି ହଜି ଯାଇଥିବ। ଏପରି ଜଣେ ବ୍ୟକ୍ତି ହିଁ ଆଶ୍ରୟର ଅର୍ଥ, ପ୍ରକୃତ ଅର୍ଥକୁ ସେ ବୁଝିପାରିବ, ହୃଦୟଙ୍ଗମ କରିପାରିବ। ପ୍ରିୟ ବନ୍ଧୁମାନେ, ବାପା ଯେତେବେଳେ କି ନିଜର କୋଳସ୍ଥିତ ସନ୍ତାନ ଦ୍ୱାରା ଅତ୍ୟାଚାରର ସାମ୍ନା କରିବ, ନିଜ ବାପା ନିଜ ପୁଅଙ୍କ ଦ୍ୱାରା ଯେତେବେଳେ କି ତାଡ଼ିତ ପୀଡ଼ିତ ହେବ, ମାଡ଼ ଖାଇବ, ଗାଲରେ ଚାପୁଡ଼ା ଖାଇବ ଏବଂ ବିଧା ଖାଇବ, ସେପରି ଅବସ୍ଥା ଯେତେବେଳେ ଆସିବ, ସେତେବେଳେ ପ୍ରଭୁ ପରମେଶ୍ୱର ହିଁ ସେଇ ପିତାଙ୍କର ଆଶ୍ରୟ ଅଟନ୍ତି। ସ୍ୱାମୀ ଯେତେବେଳେ ମଦ୍ୟପାନ କରି ଗୃହ ମଧ୍ୟରେ ପ୍ରବେଶ କରି ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ଆରମ୍ଭ କରିବ, ମୋର ପ୍ରିୟ ବନ୍ଧୁମାନେ, ସେହି ସମୟରେ ସେହି ସ୍ତ୍ରୀର ପରମେଶ୍ୱର ହିଁ ତାର ଆଶ୍ରୟ ଅଟନ୍ତି। ଶାଶୁ ଶ୍ୱଶୁର ଯେତେବେଳେ ଥଟ୍ଟା ପରିହାସ କରି ବୋହୂକୁ ସବୁବେଳେ, ପ୍ରଭୁକୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖୁଥିବେ, ଆପଣାର ପୁଅକୁ ଆପଣାର ହାତ ମୁଠାରେ ରଖି ବୋହୂଟିକୁ ନଚେଇବାକୁ ଚେଷ୍ଟା କରୁଥିବେ, ଭାଙ୍ଗି ଦେବାକୁ ଚେଷ୍ଟା କରୁଥିବେ, ପରିହାସ କରୁଥିବେ, ମୋର ପ୍ରିୟ ବନ୍ଧୁମାନେ, ସେହି ନିରୀହା ଝିଅର ଆଶ୍ରୟ ହେଲେ ସଦା ପ୍ରଭୁ ପରମେଶ୍ୱର। ସେ ହେଲେ ଆଶ୍ରୟ। ପ୍ରଭୁଙ୍କର ହାତ ଧରିବାରୁ ଯଦି ଆଜି ସମସ୍ତେ ହାତ ଛାଡ଼ିଦେଲେ, ସାଥୀ ଛାଡ଼ିଦେଲେ, ଘରୁ ତଡ଼ିଦେଲେ, ଏକଲା କରିଦେଲେ, ତେବେ ମୋର ପ୍ରିୟ ବନ୍ଧୁମାନେ, ସେହି ପ୍ରିୟ ଭାଇ ଭଉଣୀଙ୍କର ଆଶ୍ରୟ ହେଲେ ସଦା ପ୍ରଭୁ ପରମେଶ୍ୱର, ଯାହାଙ୍କୁ ସେମାନେ ଲକ୍ଷ୍ୟ। ମୋର ପ୍ରିୟ ବନ୍ଧୁମାନେ, ଋଣ ପରିଶୋଧ ନ କରିପାରୁଥିବା ବେଳେ ଯଦି ପ୍ରଭୁ ଆସି, ମାଲିକ ଆସି ଯଦି ତୁମର ସମସ୍ତ କିଛି ନେବା ପାଇଁ ଚେଷ୍ଟା କରେ, ସେହି ସମୟରେ ମଧ୍ୟ ପ୍ରଭୁ ହିଁ ସେମାନଙ୍କର ଆଶ୍ରୟ ଅଟନ୍ତି। ପ୍ରଭୁ ହିଁ ତାଙ୍କରି ଆଶ୍ରୟ ଅଟନ୍ତି। ପ୍ରଭୁ ହିଁ ତାଙ୍କରି ଆଶ୍ରୟ ନଗର। ଯେପରିକି ସେହି ବିଧବାର, ମୋ ପୁଅକୁ ନେଇଯିବେ, ମୋର କିଛି ନାହିଁ, ଆଉ କଣ ଅଛି? ଘଡ଼ଘଡ଼ିର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ଆମମାନେ ଯେତେବେଳେ ଗର୍ଜନ କରୁ, ଶୟତାନ ମଧ୍ୟ ତାର ଗର୍ଜନ ଆରମ୍ଭ କରିଛି। କିନ୍ତୁ ଆମମାନେ ନିଶ୍ଚିତ ଭାବରେ ବାକ୍ୟକୁ ଶୁଣିବା କିଛି ସମୟ ଧରି। ଆପଣମାନେ ପରେ ମଧ୍ୟ ତାକୁ ଗ୍ରହଣ କରିପାରିବେ। ତେବେ ଏହି ସ୍ଥାନରେ ଆମମାନେ ଦେଖୁ ଯେ ପ୍ରଭୁଙ୍କର ଲୋକମାନେ, ଧାର୍ମିକ ଲୋକମାନଙ୍କର ସମ୍ମୁଖରେ ସଦା ସର୍ବଦା ସଙ୍କଟ ଥାଏ, ବିପଦ ଥାଏ। ଭୟ ଥାଏ, ଅସୁସ୍ଥତା ଥାଏ, ତାହା ସେମାନଙ୍କର ସାଧାରଣ ସେୟାରିଂ ପୋର୍ସନ ଅଟେ। ଯେପରି ପ୍ରଭୁ କହିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ସେ ଶତ୍ରୁମାନଙ୍କର ଦେଶ ମଧ୍ୟରେ ଥିବାବେଳେ ପ୍ରଭୁ ଆଶ୍ରୟ। ସେ ଶତ୍ରୁମାନଙ୍କର ଦେଶ ମଧ୍ୟରେ ଆମେ ବର୍ତ୍ତମାନ ଅଛୁ। ଚାରିଆଡୁ ଲୋକ ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ଦେଖୁଛନ୍ତି। ଶତ୍ରୁମାନଙ୍କର ମଧ୍ୟରେ, ପ୍ରତିକୂଳ ଅବସ୍ଥାରେ, ମରୁପ୍ରାନ୍ତର ମଧ୍ୟରେ ଯାତ୍ରା କରୁଥିବା ସମୟରେ, ବିଭିନ୍ନ ପ୍ରକାର ପ୍ରତିକୂଳ ଅବସ୍ଥାକୁ ସାମ୍ନା କରୁ କରୁ, ପ୍ରତିରୋଧକର ଶକ୍ତିକୁ ସାମ୍ନା କରୁ କରୁ, ପ୍ରିୟ ବନ୍ଧୁମାନେ, ନିରାଶ୍ରୟ ଅବସ୍ଥାରେ ଯଦି ଆଶ୍ରୟ ଅଛନ୍ତି, ସେହି ପ୍ରଭୁ ପରମେଶ୍ୱର ଅଟନ୍ତି। ଆମମାନେ ତିନି ଗୋଟି ପ୍ରଶ୍ନ ପଚାରିବା ଏହି ପଦଟିକୁ, ଯାହାକି ଆଜିର ଚିନ୍ତାର ବିଷୟ। ଗୀତ 62 ତାର 8 ପଦ। ଗୀତ 62ର 8 ପଦ, Psalm 62 verse 8। ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ଆଜିର ଚିନ୍ତାର ବିଷୟ ହେଲା, ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ତେବେ ଆମମାନେ ଏହି ସ୍ଥାନରେ ତିନି ଗୋଟି ପ୍ରଶ୍ନ ଏହି ପଦକୁ ପଚାରିବା, ଏହି ଟେକ୍ସଟକୁ ପଚାରିବା। ପ୍ରଥମ ହେଲା, କେଉଁ ମୁହୂର୍ତ୍ତରେ ସେ ଧାର୍ମିକର ଆଶ୍ରୟ ଅଟନ୍ତି? ଜୀବନର ଅନେକ ମୁହୂର୍ତ୍ତ ଆମମାନେ ଜାଣିନଥାଉ। ତେଣୁକରି ବାକ୍ୟରେ ଲେଖାଗଲା, କାଲିର ବିଷୟରେ ତୁମେ ଦର୍ପ କର ନାହିଁ, କାରଣ କାଲି କଣ ଆଣିବ ତୁମେ ଜାଣ ନାହିଁ। ଆମମାନେ କାଲିର ବିଷୟରେ ଅନସର୍ଟେନ, we are not sure about କାଲି। କିନ୍ତୁ ଆମମାନଙ୍କର କାଲି ଜାଣିବା ପରମେଶ୍ୱର ଜଣେ ଅଛନ୍ତି, ଯେ କି ସମସ୍ତ ସଂକଳ୍ପ ଯୋଜନା କରି ରଖିଅଛନ୍ତି। ତାଙ୍କରି ଜ୍ଞାନ, ତାଙ୍କରି ଯୋଜନା ଆମମାନଙ୍କର କାଲି ବିଷୟରେ ଅତି ସ୍ପଷ୍ଟ ଅଟେ। ତେବେ କେଉଁ ମୁହୂର୍ତ୍ତରେ ସେ ଆମମାନଙ୍କର ଆଶ୍ରୟ ଅଟନ୍ତି ନା, ଗୋଟାଏ କଥା କହିବି, ପରୀକ୍ଷାର ବେଳାରେ ସେ ଆମମାନଙ୍କର ଆଶ୍ରୟ ଅଟନ୍ତି। ଧାର୍ମିକ ମାନଙ୍କ ନିମନ୍ତେ ସଙ୍କଟ ଅନେକ। ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟର 13 ପଦରେ ଲେଖା ଅଛି ଯେ ପରୀକ୍ଷା ସମସ୍ତଙ୍କ ନିମନ୍ତେ ସ୍ୱାଭାବିକ ଅଟେ। ବିଶେଷ କରି ଧାର୍ମିକ ମାନଙ୍କ ନିମନ୍ତେ, ବିଶ୍ୱାସୀ ମାନଙ୍କ ନିମନ୍ତେ ପରୀକ୍ଷା ସ୍ୱାଭାବିକ ଅଟେ। "It is common for everyone" ବୋଲି ବାକ୍ୟରେ ଲେଖାଯାଏ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଅଜଣା ସ୍ଥାନରେ, ଅଜଣା ବିଷୟରେ ପରୀକ୍ଷିତ ହେବା ସମୟରେ ପ୍ରଭୁ ହିଁ ଆମମାନଙ୍କର ଆଶ୍ରୟ ଅଟନ୍ତି। ଯଦି ଆମେ ଲୂକ ପୁସ୍ତକ ତାର 22 ଅଧ୍ୟାୟ ତାର 31 ପଦ ଆମେ ଦେଖିବା, ସେଇ ସ୍ଥାନରେ ପ୍ରଭୁ ଯୀଶୁ କାଲି ବିଷୟରେ କଣ ଘଟିବ ତାହା ଜାଣିପାରି ନଥିବା ପିତରଙ୍କୁ ଏହି କଥା ପ୍ରକାଶ କରୁଅଛନ୍ତି। 22 ପର୍ବର 31 ପଦରେ, ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। ସିମୋନ, ଯେ କି ପିତର, ପିତରକୁ ଯାହାକୁ କି ପାଷ୍ଟର କରିକି ପ୍ରଭୁ ବନେଇଲେ, ସେହି ପାଷ୍ଟର ମଧ୍ୟ ଅନେକ ପରୀକ୍ଷା ମଧ୍ୟ ଦେଇ ଗତି କରିଥିଲେ ମୋର ପ୍ରିୟ ବନ୍ଧୁ। କିନ୍ତୁ ସେହି ପରୀକ୍ଷା ସମୟରେ ପ୍ରଭୁ ପରମେଶ୍ୱର ତାଙ୍କର ଆଶ୍ରୟ ନଗର ହେଇଥିଲେ। ଆଉ ସେ କହିଲେ, ଦେଖ, ମୁଁ ଅଛି। କାଲିର ପରୀକ୍ଷା ବିଷୟରେ ତୁମେ ଜାଣ ନାହିଁ, କିନ୍ତୁ ମୁଁ ଜାଣେ ଯେ ଗହମକୁ ଯେପରି ଚାଲୁଣିରେ ଚଲାଯାଏ, ସେହିପରି ତୁମକୁ ଚଲାଇବା ପାଇଁ ଶୟତାନ ଅନୁମତି ପାଇଅଛି। ପ୍ରିୟ ବନ୍ଧୁମାନେ, ଆମମାନଙ୍କୁ ପରୀକ୍ଷା କରିବା ପାଇଁ ଶୟତାନ ଅଲରେଡି ସେ ପରମିଶନ ପାଇଅଛି। ସେ ନର୍କରେ ନାହିଁ, ସେ ନର୍କରେ ବନ୍ଧା ଯାଇ ନାହିଁ। ସେ ଏଣେ ତେଣେ ଘୁରି ବୁଲୁଅଛି, ଯେ କି ସିଂହ ପ୍ରାୟ ଗର୍ଜନ କରୁଅଛି, କାହାକୁ ଗ୍ରାସ କରିବ। ପ୍ରିୟ ବନ୍ଧୁମାନେ, ପରୀକ୍ଷାର ବେଳାରେ ସେ ଆମମାନଙ୍କର ଆଶ୍ରୟ ଅଟନ୍ତି। ଦ୍ୱିତୀୟ, ପ୍ରତିକୂଳ ବେଳାରେ ସେ ଆମମାନଙ୍କର ଆଶ୍ରୟ ଅଟନ୍ତି। ଆଜି ବର୍ତ୍ତମାନ ଆମମାନେ ଏ ପ୍ରକାର ଏକ ସଙ୍କଟ ମଧ୍ୟ ଦେଇ ଗତି କରୁଅଛୁ, ପ୍ରତିକୂଳ ଅବସ୍ଥା ମଧ୍ୟ ଦେଇ ଗତି କରୁଅଛୁ। ନଦୀ ସ୍ରୋତରେ ସମସ୍ତେ ଆମମାନେ ଭାସି ହେଇକି ଚାଲିଯିବା। କିନ୍ତୁ ନଦୀର ସ୍ରୋତର ବିପକ୍ଷରେ ଯଦି ଆମମାନେ ଠିଆ ହେବା ମୋର ପ୍ରିୟ ବନ୍ଧୁମାନେ, ତେବେ ତାର କଷ୍ଟକୁ ଅନୁଭବ କରିପାରିବା। ନିଜ ସାମର୍ଥ୍ୟରେ ଆମମାନେ ଆଉ ସେଇ ସ୍ରୋତର ବିପରୀତରେ ଯାଇପାରିବା ନାହିଁ। ସତେ ଯେମିତି ଲାଗିବ ସବୁ କିଛି ଆମ ବିରୋଧରେ। All things are against me. ମୋର ପ୍ରିୟ ବନ୍ଧୁମାନେ, ଜାକୁବ ମଧ୍ୟ ଦିନେ ସେଇ କଥା କହିଥିଲେ। ଆଦି ପୁସ୍ତକ ତାର 42 ପର୍ବର 36 ପଦରେ, ଯେତେବେଳେ ଜୋସେଫ ଡକାଇଲେ, ବେଞ୍ଜାମିନକୁ ତୁମେ ନେଇକିରି ଆସ, ଯେଉଁ ଭାଇ ତୁମ ଘରେ ଅଛି, ତାକୁ ଆଣିବା ପର୍ଯ୍ୟନ୍ତ ମୁଁ ସିମିୟନକୁ ଏଇଠି ରଖିବି ବନ୍ଧକ ଭାବରେ। ଜାକୁବଙ୍କୁ ଯାଇ ପିଲାମାନେ ଯେତେବେଳେ କହିଲେ, ହେ ପିତ, ଆମମାନଙ୍କୁ ବେଞ୍ଜାମିନକୁ ନେଇକି ଯିବାକୁ ପଡିବ, ତେବେ ହିଁ ଆମମାନଙ୍କ ନିମନ୍ତେ ଶସ୍ୟ ସେହି ପ୍ରଧାନମନ୍ତ୍ରୀ ଯୋଗେଇବେ, ସେତେବେଳେ ଜାକୁବ କହୁଅଛନ୍ତି, ସିମିୟନ ନାହିଁ ଆଉ ତୁମେ ବିନ୍ୟାମିନକୁ ମଧ୍ୟ ନେବାକୁ ଇଚ୍ଛା କରୁଅଛ, ଲାଗୁଛି ମତେ ସବୁ କିଛି ମୋର ବିରୋଧରେ ଅଛି। ପ୍ରିୟ ବନ୍ଧୁମାନେ, ଏପରି ଏକ ଅବସ୍ଥା ମଧ୍ୟରେ ଯଦି ଆମମାନେ ଅଛୁ, ଆଜି ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ନିମନ୍ତେ ସେ ଆମମାନଙ୍କର ଆଶ୍ରୟ ଅଟନ୍ତି। ତୃତୀୟ ବିଷୟ, ମୃତ୍ୟୁ ଛାୟାର ଉପତ୍ୟକାରେ ସେ ଆମମାନଙ୍କର ଆଶ୍ରୟ ଅଟନ୍ତି। ମୃତ୍ୟୁ ଛାୟାର ଉପତ୍ୟକାରେ ମଧ୍ୟ ସେ ଆମମାନଙ୍କର ଆଶ୍ରୟ ଅଟନ୍ତି। କେମିତି? ଯଦି ଆମମାନେ ଇସ୍ରାଏଲ ମାନଙ୍କର ଆଶ୍ରୟ ନଗର ବିଷୟ ଚିନ୍ତା କରିବା, ଗଣନା ପୁସ୍ତକ ତାର 35 ପର୍ବର 13ରୁ 15 ପଦ ପର୍ଯ୍ୟନ୍ତ, ଜଣେ ନରହତ୍ୟାକାରୀ ଭ୍ରାନ୍ତି ଭାବରେ ଯଦି ଜଣକୁ ହତ୍ୟା କରେ କିମ୍ବା ନିର୍ଦ୍ଦୋଷରେ ସେ ଦୋଷୀ ବୋଲି ସାବ୍ୟସ୍ତ ହୁଏ କିମ୍ବା ଦୋଷୀ ବୋଲି ଧରାଯାଏ, ସେତେବେଳେ ବିଚାରିତ ହେବା ପୂର୍ବରୁ ସେ ପ୍ରତିହନ୍ତାକାରୀ ମାନଙ୍କର ସମ୍ମୁଖରେ ଯେପରି ନ ପଡେ, ସେଥିପାଇଁ ତାଙ୍କୁ ଗୋଟାଏ ସ୍ଥାନକୁ ପଳାଇ ଯିବାକୁ ପଡିବ। ଗଣନା ପୁସ୍ତକ 35 ପର୍ବର 13 ପଦରୁ 15 ପଦ ପର୍ଯ୍ୟନ୍ତ ଦେଖିବେ, ଛଅ ଗୋଟି ସେହିପରି ଆଶ୍ରୟ ନଗର, ଜର୍ଦ୍ଦନର ଏପାଖେ ତିନି, ସେପାଖେ ତିନି। ମୋର ପ୍ରିୟ ବନ୍ଧୁମାନେ, ଜଗତରେ ଆମମାନଙ୍କ ନିମନ୍ତେ ଆଶ୍ରୟ ନଗର ହେଲେ ସେହି ପ୍ରଭୁ। ସ୍ୱର୍ଗରେ ମଧ୍ୟ ସେହି ଆଶ୍ରୟ ନଗର ହେଲେ ସେହି ପ୍ରଭୁ। ଜଗତର ଆଶ୍ରୟ ନଗର କେବଳ ଟେମ୍ପୋରାରୀ ରିଲିଫ ଆମମାନଙ୍କୁ ପ୍ରଭୁ ଦେବେ, କିନ୍ତୁ ସ୍ୱର୍ଗରେ ସଦା ସର୍ବଦା ଅନନ୍ତ କାଳ ପର୍ଯ୍ୟନ୍ତ ସେ ଆମମାନଙ୍କୁ ଦେବେ। ଜର୍ଦ୍ଦନ ପରୀକ୍ଷାର ସେହି ନଦୀ ଅଟେ, ଏ ପାଖେ ତିନି, ସେ ପାଖେ ତିନି। ମୋର ପ୍ରିୟ ବନ୍ଧୁମାନେ, ସେହି ଆଶ୍ରୟ ନଗର ଯାହାକି ନଗରର ବାହାରେ, ସେ ସେଇ ସ୍ଥାନକୁ ଚାଲିଯିବ ଆଉ ମୃତ୍ୟୁରୁ ରକ୍ଷା ପାଇବ। ତାଠାରେ ଜୀବନ ଅଛି ସେହି ନଗର ମଧ୍ୟରେ। ଠିକ ସେହିପରି ଜେରୁସାଲମର ବାହାରେ ଗଲଗଥା ସେହି ପାହାଡ଼ ଉପରେ ସେହି କାଲବରୀ କ୍ରୁଶ, ଯେଉଁଥିରେ କି ପ୍ରଭୁ ଯୀଶୁ ପ୍ରାଣ ଦେଇ କହିଲେ ଯେ ତୁମେ ମୋ ନିକଟକୁ ଆସ, ତୁମେ ଜୀବନ ପାଇବ। ତୁମେ ନରହତ୍ୟାକାରୀ ହେଇଥାଇପାର, ତୁମେ ଚୋର ହେଇଥାଇପାର, ତୁମେ ବ୍ୟଭିଚାରୀ ହେଇଥାଇପାର, ତୁମେ ଯାହା କିଛି ବି ହେଇଥାଇପାର, କିନ୍ତୁ ଏଇ ସ୍ଥାନକୁ ଆସ, ମୋ ଠାରେ ବିଶ୍ରାମ ପାଇବ। ମୃତ୍ୟୁ ଛାୟାର ଉପତ୍ୟକାରେ ସେ ଆମମାନଙ୍କର ଆଶ୍ରୟ। ତିନି ଗୋଟି ମୁହୂର୍ତ୍ତ ମୁଁ କଥା କହିଲି। ପରୀକ୍ଷା ସମୟରେ ସେ ଆମମାନଙ୍କର ଆଶ୍ରୟ, ପୁଣି ପ୍ରତିକୂଳର ବେଳାରେ ସେ ଆମମାନଙ୍କର ଆଶ୍ରୟ, ପୁଣି ମୃତ୍ୟୁ ଛାୟା ଉପତ୍ୟକାରେ ମଧ୍ୟ ସେ ଆମମାନଙ୍କର ଆଶ୍ରୟ। ଦ୍ୱିତୀୟ ପ୍ରଶ୍ନ ଆମମାନେ ପଚାରିବା, କେଉଁପରି ଆଶ୍ରୟ ସେ ପ୍ରଦାନ କରନ୍ତି? ଦାଉଦ ଗୀତ ରଚକ ସେ ନିଜେ ଅନୁଭବ କରି ଏହି ସ୍ଥାନରେ ସେ ଆହ୍ୱାନ ଦେଉଛନ୍ତି ଆପଣମାନଙ୍କୁ ମତେ। ଯଦି ଗୀତ 62ର ଯଦି ଆପଣମାନେ ପଢିବେ, ଅତି ସୁନ୍ଦର ଭାବରେ ସେଥିରେ ଲେଖାଯାଏ, ତାର 1ରୁ 7 ପଦ ପର୍ଯ୍ୟନ୍ତ ସେ କହୁଛନ୍ତି, ମୋହର ବଳ, ମୋହର ଶୈଳ, ମୋହର ଉଚ୍ଚ ଦୁର୍ଗ ଆଉ ମୋହର ପରିତ୍ରାଣ, ମୋହର ଗୌରବ, ମୋହର ପରମେଶ୍ୱର। କିନ୍ତୁ 8 ପଦରେ ସେ କହୁଛନ୍ତି, ତୁମ୍ଭମାନଙ୍କର ମଧ୍ୟ, ଆମ୍ଭମାନଙ୍କର ମଧ୍ୟ। He experienced that one first in his personal life. Then he is inviting the people that it is not only for me, it is even for you also. ତମ ପାଇଁ ମଧ୍ୟ। ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆମେ ଦେଖୁ you. ପ୍ରିୟ ବନ୍ଧୁମାନେ, ସେ କହୁଅଛନ୍ତି, ଆମମାନଙ୍କୁ ସେ ହିଁ ଉତ୍ତର ଦେବେ ଯେ କେଉଁପରି ଆଶ୍ରୟ ସେ ପ୍ରଦାନ କରନ୍ତି। ପ୍ରଥମ ବିଷୟ, ତାଙ୍କରି ଆଶ୍ରୟ ସମ୍ପୂର୍ଣ୍ଣ ସୁରକ୍ଷାର ଆଶ୍ରୟ, ସମ୍ପୂର୍ଣ୍ଣ ସୁରକ୍ଷାର ଆଶ୍ରୟ। ମୋର ପ୍ରିୟ ବନ୍ଧୁମାନେ, ଆଜି ମନୁଷ୍ୟ ସମାଜ ନିଜକୁ ଅସୁରକ୍ଷିତ ମନେ କରୁଅଛି ଜଗତ ମଧ୍ୟରେ। ଧନୀ ହେଉ, ସମ୍ଭ୍ରାନ୍ତ ପରିବାରର ହେଉ, ଜ୍ଞାନୀ ହେଉ କି ଉଚ୍ଚ ଶିକ୍ଷିତ ହେଉ, ସେ ନିଜକୁ ସୁରକ୍ଷିତ ମନେ କରୁନାହିଁ। କାରଣ ସଙ୍କଟ, ମହାମାରୀ ସେହି ପ୍ରକାର ଭାବରେ ଜଗତକୁ ସଙ୍କଟାପନ୍ନ ଅବସ୍ଥା ମଧ୍ୟରେ ରଖିଅଛି। ଦିନ ଥିଲା ଯେତେବେଳେ କି ଶ୍ମଶାନକୁ ଲୋକ ଦେଖୁଥିଲେ, ସେମାନେ ଭୟଭୀତ ହେଇଯାଉଥିଲେ, ସେମାନେ ଆଉ ଦେଖୁନଥିଲେ। କିନ୍ତୁ ଆଜିକାଲି ଯଦି ଗୋଟେ କ୍ୱାରେଣ୍ଟାଇନ ସେଣ୍ଟରକୁ ଲୋକ ଦେଖିବେ, ସେମାନେ ଶ୍ମଶାନ ଠାରୁ ମଧ୍ୟ ଭୟଭୀତ ହେଇଯାଉଛନ୍ତି, ସତେ କି ଯେମିତି ହାୱା ଲାଗିଯିବ। ଏହିପରି ଏକ ସଙ୍କଟ ମଧ୍ୟକୁ ଆମମାନେ ଆସିଅଛୁ। ସମ୍ପୂର୍ଣ୍ଣ ସୁରକ୍ଷାର ଆଶ୍ରୟ ହେଲେ ପ୍ରଭୁ ଆମମାନଙ୍କର। ଆଜି ଏହିପରି ସଙ୍କଟ ସମୟରେ ସରକାରଙ୍କର ପ୍ରଚେଷ୍ଟା। ସରକାରଙ୍କର ସମସ୍ତ ସାହାଯ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡାକ ରଖାଯାଇଛି, କିନ୍ତୁ ଲୋକ ସେଥିରେ ସୁରକ୍ଷିତ ବୋଲି ନିଜକୁ ସୁରକ୍ଷିତ ବୋଲି ମନେ କରୁନାହାନ୍ତି। କାହିଁକି ମନେ କରୁନାହାନ୍ତି, ଆମର ଅନୁଭୂତି ନୁହଁ। ମୋର ପ୍ରିୟ ବନ୍ଧୁମାନେ, ଦିନେ ରାଜା ଦାଉଦ ମଧ୍ୟ ଲୋକମାନଙ୍କର ମଧ୍ୟରେ ରହିବା ପାଇଁ ସୁରକ୍ଷିତ ମନେ କଲେ ନାହିଁ। କାରଣ ଦାଉଦ ଟିକିଏ ପଛ କରୁ କରୁ ସେମାନେ ସାଉଲକୁ ଖବର ଦେଲେ ଆଉ କହିଲେ, "ଦେଖ, ତୁମର ଶତ୍ରୁ ଏହି ସ୍ଥାନରେ।" ତେଣୁ କରି ସେ ପରମେଶ୍ୱରଙ୍କର ଦ୍ୱାରା ମନୋନୀତ ସେହି ଅଦୁଲମ ଗୁମ୍ଫାକୁ ଚାଲିଗଲେ, ମୋର ପ୍ରିୟ ବନ୍ଧୁମାନେ, ଯେଉଁଥିରେ କି ସେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ପାଇବେ, ସମ୍ପୂର୍ଣ୍ଣ ସୁରକ୍ଷାର ଆଶ୍ରୟ। ଆଜି ଆପଣଙ୍କର ମୋର ପ୍ରଭୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥାନ୍ତି। ସେକ୍ୟୁର୍ଡ, ନିଶ୍ଚିନ୍ତରେ ଆମମାନେ ତାଙ୍କଠାରେ ରହିପାରିବା। ଅତି ନିକଟର ସେ ଆଶ୍ରୟ ଅଟନ୍ତି। କେମିତି? ଆମମାନଙ୍କୁ ଦୂରକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। ଆମମାନଙ୍କୁ ଆଶ୍ରୟସ୍ଥଳ ପାଇବା ନିମନ୍ତେ ଆମମାନଙ୍କୁ କୋଷ କୋଷ ଦୂର ଯିବାକୁ ପଡ଼ିବ ନାହିଁ। ସେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ସେ ଅତି ହାତ ପାହାନ୍ତାରେ ଆମମାନଙ୍କ ନିକଟରେ ଆଶ୍ରୟ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। ଆମମାନଙ୍କୁ ରେଫ୍ୟୁଜ କରି ନେବା ପାଇଁ, ଆମମାନଙ୍କୁ ଟେକି ନେବା ପାଇଁ, ଆଶ୍ରୟ ନେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ତାହାଙ୍କର ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଅଛି। କାରଣ ଗୀତ 139ର ଯଦି ଆପଣମାନେ 7 ପଦ ପଢିବେ, ପୁଣି 12 ପଦ ପଢିବେ, ସେଥିରେ ଲେଖା ଅଛି, "ହେ ପ୍ରଭୁ, ତୁମଠାରୁ ମୁଁ କୁଆଡ଼େ ଚାଲିଯିବି? ତୁମର ଆତ୍ମା ଠାରୁ ବା ତୁମ ସାକ୍ଷାତରୁ।" 139ର 7, "ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି ଅବା ତୁମ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି?" 12 ପଦରେ ଲେଖା ଅଛି, "ତେବେ ଅନ୍ଧକାର ହିଁ ତୁମଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧାର ଓ ଆଲୁଅ ଦୁଇ ସମାନ ଅଟେ।" ମୋର ପ୍ରଭୁ ପରମେଶ୍ୱର ଅତି ନିକଟବର୍ତ୍ତୀ ସହାୟ, ଅତି ନିକଟତର। କାହିଁକି ନା ତାଙ୍କର ଚକ୍ଷୁ ସବୁବେଳେ ମୋ ଉପରେ ଥାଏ। ସ୍ୱର୍ଣ୍ଣକାର ଯେପରି ଉମାଇରେ ସୁନାକୁ ନିକ୍ଷେପ କଲା ପରେ ତାର ଆଖି ଦୁଇ ଗୋଟି ଠିକ ସେ ସୁନା ଉପରେ ପଡ଼ିଥାଏ, ସେ ଅଗ୍ନି ମଧ୍ୟରେ ସେ କେମିତି ପଡୁଛି ଦେଖିଥାଏ, ସେହିପରି ମୋର ପ୍ରଭୁ ମଧ୍ୟ ତାଙ୍କର ଦୃଷ୍ଟି ଆମମାନଙ୍କ ଉପରେ ରଖିଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେ ଅତି ନିକଟବର୍ତ୍ତୀ ସହାୟ। ପୁଣି ତୃତୀୟରେ, ସେ ଅପରିବର୍ତ୍ତନୀୟ ପୁଣି ଅନନ୍ତ କାଳର ଆଶ୍ରୟ ଅଟନ୍ତି। ସେ ଅପରିବର୍ତ୍ତନୀୟ ଏବଂ ଅନନ୍ତ କାଳର ଆଶ୍ରୟ ଅଟନ୍ତି। କାରଣ ବନ୍ଧୁ ପରିଜନ ପାଖରେ ଯଦି ଆଶ୍ରୟ ନେବେ, ସେମାନଙ୍କର ମନ ବଦଳି ଯାଇପାରେ, ସେମାନଙ୍କର ବ୍ୟବହାର ବଦଳି ଯାଇପାରେ, ସେମାନଙ୍କର ଆଉ ବିଷୟ ବଦଳି ଯାଇପାରେ। କିନ୍ତୁ ଏବ୍ରୀ ପୁସ୍ତକ 13 ପର୍ବର 8 ପଦରେ ଲେଖା ଅଛି, କାଲି ଆଜି ସମାନ। ଅର୍ଦ୍ଧ ରାତିରେ ମଧ୍ୟ ଯାଇ କବାଟରେ ଆଘାତ କଲେ ସେ ଆମମାନଙ୍କୁ ରୁଟି ଦେବା ପ୍ରଭୁ। ସେ ସଙ୍କଟ ସମୟରେ ଯେତେବେଳେ ହେଉନା କାହିଁକି ଡାକିଲେ ସେ ରେଡି ଅଛନ୍ତି। ଏବ୍ରୀ 13ର 8 ପଦ। ଯାତ୍ରା 3 ପର୍ବର 15 ପଦରେ ମୋଶାଙ୍କୁ ସେ ଗୋଟେ କଥା କହିଲେ, "ଆମ୍ଭେ ଅବ୍ରାହମର, ଇସାହାକର ଓ ଜାକୁବର ପରମେଶ୍ୱର, ଆମ୍ଭେ ସ୍ୱୟମ୍ଭୁ ଅଟୁ। ଆଉ ଏହି ନାମ ଆମ୍ଭମାନଙ୍କର ଅନନ୍ତକାଳ ସ୍ଥାୟୀ ନାମ ଏବଂ ଏହା ପୁରୁଷାନୁକ୍ରମେ ସ୍ମରଣ ଯୋଗ୍ୟ" ବୋଲି କହୁଅଛି। ପ୍ରିୟ ବନ୍ଧୁମାନେ, କେମିତି ତାଙ୍କର ଆଶ୍ରୟ ନା ସମ୍ପୂର୍ଣ୍ଣ ସୁରକ୍ଷା, ଅତି ନିକଟବର୍ତ୍ତୀ ଏବଂ ସେ ଆମମାନଙ୍କର ଅପରିବର୍ତ୍ତନୀୟ ଏବଂ ଅନନ୍ତ କାଳର ଆଶ୍ରୟ। ତୃତୀୟ ବିଷୟ, ତୃତୀୟ ପ୍ରଶ୍ନ ଆମମାନେ ପଚାରିବା, କେମିତି ସେ ଆଶ୍ରୟ ଆମମାନେ ପ୍ରାପ୍ତ ହେବା? ଏହି ସଙ୍କଟ ସମୟରେ କେମିତି ଆମମାନେ ସେହି ଆଶ୍ରୟ ପ୍ରାପ୍ତ ହେବା? ନା ଦାଉଦ ଆମମାନଙ୍କୁ ଯାହା କହୁଅଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ସେହି 62ର 8 ପଦରେ, "ହେ ଲୋକମାନେ, ସବୁବେଳେ ତାଙ୍କଠାରେ ନିର୍ଭର କର।" ମୋର ପ୍ରିୟ ବନ୍ଧୁମାନେ, ଆଜି ମୁଁ ଜାଣେ ନା ଆପଣ କେଉଁ ଅବସ୍ଥାରେ ଅଛନ୍ତି, କିନ୍ତୁ ଏତିକି କହିବି, ସବୁବେଳେ, all the time depend upon Him, trust Him। ତାଙ୍କଠାରେ ନିର୍ଭର କର। ଆମେ ନିର୍ଭର କରିବା। ଆମେ ଯଦି ତାଙ୍କଠାରେ ନିର୍ଭର କରିବା, ସେ ଆମମାନଙ୍କର ଆଶ୍ରୟ ହେବେ। ଆମେ ଯଦି ଆଉଜି ପଡ଼ିବା, ସେ ଆମମାନଙ୍କୁ ବଟାଳି ଧରିବେ। ଆମେ ଯଦି ତାଙ୍କର ଶରଣାଗତ ହେବା, ସେ ଆମମାନଙ୍କୁ କେବେ ହେଲେ କଚାଡ଼ି ଛାଡ଼ିଦେବେ ନାହିଁ। ଆମମାନେ ଯେତେବେଳେ ତାଙ୍କ କୋଳକୁ ଯିବା, ତାଙ୍କ ଆଡ଼କୁ ଅନେଇବା, ସେ ଆମମାନଙ୍କୁ କେବେ ହେଲେ ଛାଡ଼ିଦେବେ ନାହିଁ। ନିର୍ଭର କରିବାର ଆବଶ୍ୟକ ରହିଛି ତାଙ୍କଠାରେ। ଦ୍ୱିତୀୟ ବିଷୟ, ମନ କଥା ସବୁ ଭାଙ୍ଗିକିରି କହିଦେବା। ଯାହା ସ୍ୱାମୀକୁ କହିପାରୁନାହଁ, ଯାହା ସ୍ତ୍ରୀକୁ କହିପାରୁନାହଁ, ଯାହା ବାପା ମାଆଙ୍କୁ କହିପାରୁନାହଁ, ଯାହା ବନ୍ଧୁକୁ କହିପାରୁନାହଁ, କେହି ଆମର ଆଶ୍ରୟ ନୁହନ୍ତି। କିନ୍ତୁ ଯଦି ପ୍ରଭୁଙ୍କୁ ଆମମାନେ ଖୋଲି କହିବା, ମନ କଥା ସବୁ ଖୋଲି କହିବା, ତେବେ ସେ ଆମମାନଙ୍କର ଆଶ୍ରୟ ହେବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଅନେକ ଦିନ ଦୁଃଖୀମାନେ ଅଛନ୍ତି। ଗୋଟାଏ ଦୁଃଖୀ ପରିବାର। ଆଉ ସେମାନେ ହସ୍ପିଟାଲରେ ଅଛନ୍ତି। ତାଙ୍କର 3 ଦିନର ଶିଶୁ ଛୁଆଟିଏ, ସେ ନିଶାମଣି ହସ୍ପିଟାଲରେ ଆଇସିୟୁ ମଧ୍ୟରେ ଅଛନ୍ତି। ବାପ ମା ଦୁହେଁ ସେମାନେ ଅଣଖ୍ରିଷ୍ଟିଆନ, କିନ୍ତୁ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ଆମ ମଣ୍ଡଳୀକୁ ସେମାନେ ନିରୂପିତ ସବୁବେଳେ ଆସନ୍ତି। ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ଆଇସିୟୁରେ ସେ ଛୁଆକୁ ବାହାର କରି ଆଣିବେ। ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଜ୍ୱର, କାଶ, ମୁଣ୍ଡ ବ୍ୟଥାରେ ଅଛନ୍ତି, ଅସୁସ୍ଥ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯେଉଁମାନେ କ୍ୟାନ୍ସର ପରି ରୋଗରେ ସଂକ୍ରମିତ ହୋଇଛନ୍ତି ବା ଆଉ ପୀଡ଼ିତ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବା। ଆମର ସହର ଦିନକୁ ଦିନ ଆଉ ସଂକ୍ରମଣ ସଂଖ୍ୟା ବଢୁଛି, ସୁସ୍ଥତା ସଂଖ୍ୟା ବଢୁଛି, ମୃତ୍ୟୁର ସଂଖ୍ୟା ମଧ୍ୟ ବଢୁଛି। ତେଣୁକରି ଆମେ ପ୍ରାର୍ଥନା କରିବା। ପ୍ରତିଟି ଜିଲ୍ଲା ପାଇଁ ପ୍ରାର୍ଥନା କରିବା, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ, ରାଷ୍ଟ୍ରପତିଙ୍କ ପାଇଁ, ସେହିପରି ସମସ୍ତ। ଧନ୍ୟବାଦ ଦେଉଛି, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ, ଆମେନ, ଆମେନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେନ।